কে করিব কଣ କହିବ ଯେତିକି କାମ ସାବିତ୍ରୀ ସାବିତ୍ରୀ ସେ ବ୍ୟାଗଟା ନେଇକି ଆଇଲେ ମୁଁ କାମକୁ ଯିବି କଣ କରିବ ଯେତିକି କାମ କଣ କେମିତି କରିବ ଶୁଣ ମୁଁ ଯାଉଛି କାମକୁ ଯଦି କି ଆଇଲେ ପୁରା ବାବୁ ସନ୍ଧ୍ୟାବେଳକୁ ଆସିବି ହେଲା ମୁଁ ଆସୁଛି କାଲି କଣ ଜାଣିଛ କାଲି କଣ କାଲି ବା ସାବିତ୍ରୀ ସାବିତ୍ରୀ ତ ତମେ ଏମିତି କାଇଁ କୁଲକୁଲ ହେଇଯାଉଛ ବା କଇ ମୋ ପାଇଁ ନୂଆ ଶାଢୀ ଆଣିବନି ନୂଆ ଶାଢୀ ଧନ ମୋ ଗେଲୁ ତ ଭଲ ତମେ ମାଇ କିନା କହିଲା କଣ ନା ଶାଢୀ ଶଳା ଗଜ କଦନି ଘଷି ଘଷି ସ୍ୱାମୀର ପଛକେ ଛିଡି ଗଲାନି ଚଢି ମାଇ କିନା କହୁଛି ପିନ୍ଧିବ ଶାଢୀ ସେ ହାଣ୍ଡି ଟଙ୍କା করে ଚଳେଇ ଦିଅ ଆମର ସେ ଶାଢୀ ପଡି ଆସିବ ଅଜା ତ ମାଇ କିନା ଯେତେବେଳେ ଗୋଟେ ଯାହା କହିଲ ଖାଲି ମନା କରୁଛ ବାହାଘର ବେଳେ କହିଲ କଣ ନା ଗୋଟେ ବିଲ୍ଡର 22 ତାଲା ବିଲ୍ଡିଂ ଯେତିକ ସବୁ ତମର ଦେଖିଲା ମୁଁ ନିଜେ ଗୋଟେ ରାଜମିସ୍ତ୍ରୀ କଣ ନାଇଁ କଣ ହେଲା ମୁଁ କଣଟା ଭୁଲ କହିଲି ନାଇଁ ମୁଁ କଣଟା ଭୁଲ କହିଲି କଣଟା ଠିକ କହିଲ ମୁଁ କହିଲି ଯେତିକ ସବୁ ବିଲ୍ଡିଂ ହଉଛି ମୋର ଆଚ୍ଛା ମୋତେ ଗୋଟେ କଥା କୁହ ବିଲ୍ଡର ମାନେ ଯୋଉ ବିଲ୍ଡର ପଇସା ଦେଇ ପଳେଇ ଆସୁଛନ୍ତି ସେ ଘର କରୁଛି କି ଯେ ଯେହେତୁ ମୁଁ ଗୋଟେ ରାଜମିସ୍ତ୍ରୀ ସେ ଘର ସବୁ ମୁଁ କରିଥିବି ନା ଆଉ କଥା ରହିଲା ବିଲ୍ଡରଙ୍କର ମାଇକି ନା ସେମାନେ ଘର ଦ୍ୱାରା କରିଛନ୍ତି ବୋଲି ବିଲ୍ଡର ମାନେ ବାହାବେ ଆମେ ଶଳା ବାଡୁଆ ଭୂତ ହବୁ ଆଉ କହିଲେ ଆମେ ଚଲେଇଲେ କରନି ତାଙ୍କ ଘରକୁ ଆସିବେ ଘରନି ଏଇଥିରେ କଥାବାର୍ତ୍ତା କରୁଛ ଏ ଯୋଉ ବାଟରେ ଗଲାବେଳକୁ ଦେଖିଛ 70 ତାଲା ତମେ ବନେଇଛ ନା ତା ଉପରେ ଯୋଉ 3ଟା ସ୍କାଇଲାଇଟ ଅଛି ତାକୁ ମୁଁ ବନେଇଛି ଓ ବଡ ନିହାଲ କାମଟେ କରି ପକେଇଛ ତ ତମ ଭଳିଆ ଲୋକକୁ ବହଇକି ମୋ ଜୀବନ ବର୍ବାଦ ହେଇଗଲା ଜୀବନ ବର୍ବାଦ ହେଇଗଲା କାଇଁ ବାହାଘର ପୂର୍ବରୁ ଆସିକି ଦେଖିଲନି ଆମର ଚାଳ ଘର କି କୋଠା ଘର ବୋପା ବାହା କରିଦେଇଛି ଝିଅକୁ ଦେଖିଦେଲା ଜୋଇଁ ଆମର ବିଲ୍ଡର କହିଦେଇଛି ବିଲ୍ଡର ମାନେ ବାହା କରିଦେଇଛି ହେଲେ ଏଠି ଝୁଆ ଆସି କହୁଛି ଶାଢୀ ଦରକାର ଶାଢୀ ଫାଢୀ ମୁଁ ଦେଇପାରିବିନି ତମ ଭଳିଆ କଞ୍ଜୁସ ଲୋକକୁ ବାହା ହେଇକିରି ମୋ ଜୀବନ ବର୍ବାଦ ଗଲା ଦେଖିବ ସେ କାମ ଦେନୁ ଭାଇକି ସେ ଡେଲି ଯିବା ପୂର୍ବରୁ ତା ସ୍ତ୍ରୀ କି 2 ଗ୍ଲାସ କ୍ଷୀର ପିଆଇକି ଯାଉଛି ତା ସ୍ତ୍ରୀ କି କେତେ ଭଲ ପାଉଛି ଆଉ ତମେ ମାଇକି ନା ମୁଁ ତତେ ନ ରହିକା ସିମେଣ୍ଟ ଗୋଳା କରିକି ପିଆଇବି କହିଲା କଣ ଏତେ ଯଦି ତତେ ସେ ଅର୍ଜିଲା ବାଳ ଏତେ ଭଲ ଲାଗୁଛି ମୁଁ ଖରାପ ଲାଗୁଛି କେଉଁ ତା ଘରେ ପଶିବୁ ଅଚାତ ମାଇକି ନା ମୁଁ କାମକୁ ଯିବି କି ଗୋଟେ ମାଇକି ନା ଘଣ୍ଟା ହେଲାନି ଗୋଟେ ଘଣ୍ଟା ଚଲାଇଛି କିଛି ନ କହିଲା କଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା ତାଙ୍କର କଣ ହଉଛି ଆଗକୁ ଦେଖ ହଁ କହୁନୁ ଆବେ ତତେ କହିଲି 28 ଲିଟର ଲାଗିବ ବା ହଁ କଣ 28 ଲିଟର ହବ ନାଇଁ ଆବେ 3 ଲିଟର ପାଣି ମିଶାଇ ଦେ ଆରେ ନ ଦେଲେ କିରା ବହେ ଖଣ୍ଡେ ଛେଚା ଖାଇବା ଆରେ ମୁଁ ଯାଉଛି ବା ତତେ କହିଲି କୋ ଟୁଆଲ ପିନ୍ଧି ପଳେଇବି ନା କଣ ଟିକେ ରହୁନୁ ଲୁଙ୍ଗିଟା ନେଇକି ଯାଉଛି ଏମିତି କାଇଁ ହଉଛି ଟିକେ ରହ ଆବେ ମୁଁ ଯାଇକି ପହଞ୍ଚି କାଇଁ ସେମିତି ହଉଛି ଆବେ ଲୁଙ୍ଗିଟା ପିନ୍ଧିବି ଶହେ କଣ କଳା ହେଇକି ପଳେଇବି ହଁ ଆବେ 10 ମିନିଟ୍ ରହ ମୁଁ ଖାଲି ଯାଇକି ପହଞ୍ଚିଲି ହଁ ବା ଆବେ ଯାଉଛି ବା କାଇଁ ସେମିତି ହଉଛି ଚପଲଟା ହଁ ये जाएगी पहुंचली टेंशन है ना जाऊची बे काई सेमिति होउची बे हां हेलो अबे 28 लीटर क्षीर कोन हबो अब 28 लीटर क्षीर तांकर पनीर करिवे टोटली गां खाइबे आज बोजी मु तो सेही कथाटा कहूची तू रखली फोन रखे ओडा आजो चांगो ए no होई रे अगिला बाଳ शेषରେ ତତେ କେହି ଆଉ ମିଳିଲେନି ହଇଲେ ମୋ ମାଇକିନା ପାଖରେ ଆସି କୋନା ବୁଲେଇ ଦେଲୁ ହଇଲେ ତତେ ତ ଖରାପ ଲାଗିଲାନି ଆଉ ତୁ ବଚ୍ଚାତ ମାଇକିନା ହଇलो ତତେ କଣ ଟିକେ କହିଦେଲି ବୋଲି କି ତୁ ଶଳା ଟୋକା ଟୋକାଲି ଆନି ଘରେ ପୁରେଇ ଦଉଛୁ ହଇଲେ ଟୋକା ପୁରେଇଲୁ ଶେଷରେ ସାଇଆ ପିନ୍ଧେଇକି ଛାଡ଼ିଲୁ ଆରେ ମୋ କଥା ଶୁଣ ମୋ ଇଜ୍ଜତ ଆରେ ମୋ କଥା ଶୁଣ ଆରେ ଶୁଣ ଏ ଭାଉଜ ତମେ ବୁଝାଅ ଟିକେ ଭାଉଜ ବାହାରି ଆସ ଦେଖିବା ଆସ କାଲି ସାବିତ୍ରୀ ଆଜି ତମ ଘଇତା କେମିତି ଯାଇକି ମାମା अबे कौन कर छेटी देखिबा भाउज देखिबा आसो काली सावित्री तम स्वामी केते जाई कि मस्ती बाकरे पइछि देखो पुई साइया पिंदी के बाती ए रानी दजो केमिति ओले तते केई मिलेनी ससुरी मो घरे पसिनु
ओए बोली सुंदरी माइकिना झाड़ी के तू आउ का आगे पहुंचू छी होबे तू कोन चुमा देलानु हां अबे तू मस्त चुमा देलु देखु मो बे को करबी डरी गिरी करकी बुलाई दाबी तेनु सामते अरे बक्ता बने सिटी अरे किछि लोग लागु को सतो तू बुलाई दे आमे बने पाइबी नहीं देख मु कोन कोसी ए बोली काई में टुंगुर बड़ बड़ हो जा भाबुज भाउज बड़ मिठा खट्टा चाखिबा चुप कर से मो टुंगुर जा भाई अरे तते किछि कहलिनी बोली तू अबिका इतना तामसा कर सारनी अरे एठी पकाई दो गोटे बंध एठू फिटाई दो गोटे घाई गोटे एक कलमुलिया चापटा देबी सा घर भीतर जिबु सोई कोन कोन ढेको मारी पकोछु ढेको भाबुछु कोन मते मारी आसेनी हो रे गाई संड कोलो हेला गंड कोलो गाय रे बसिला मीटिंग गाई संड कोलो हेला गंड कोलो गाय रे बसिला मीटिंग तू तो सजा को सो गाई आडे बोला हेले ए सोला नील तो संड करि दिला सेटिंग तते सोला नील तो खराब लागुनी आची अबे सोटी बारंबार कहूची मु बाउला रे पिंधी पकाईची आपे नील तो तते खराब लागुनी सोला नीलज्ज अलज्जा बेलज्जा कौन कहिलु जोगणी के ओ स्वामी की कौन कहिलु कह अरे ये कौन नुआ कथा एमती 5 वर्ष हला हूँ मुझे देखुची तेणु शुण मो कथा मान निज भितर समाधान करी घर को जाओ नले एमती बाल निशाप हो अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।